ଜୋରଦାର ଦଳାଦଳି ଚାଲିଛି କଣ? ଆଜି ବା କିଛି ନାହିଁ ମୋର, ସାଧାରେ ମୁଁ ସେମିତି ଲଙ୍କା ଦଳିକି ଟିକେ ଭାତ ଖାଇଦଉଛି। ମାନେ ଆଜି ଭାତ ଲଙ୍କା ଲୁଣରେ ଖାଇବା? ଆଉ କିଛି ବି ନାହିଁ, ଖାଲି ଲଙ୍କା ଲୁଣ ଭାତ। ଏ ଖାଲି ପଖାଳ ଆଉ ଲଙ୍କା। ଆଉ କଣ କରିବା? ସିଆଡ଼େ କାହିଁ ବୁଲଉଛ କ୍ୟାମେରାଟା? ଆଉ ଏପଟେ। ଆଉ କଣ ଅଛି କି ଆଉ କୁଆଡେ ଅଲଗା? ମତେ ଫୋକସ୍ କରୁନ। କାଇଁ? ମୁଁ କଣ ଖାଉଛି? ଲୁଚେଇକି, ମାନେ ଲୁଚେଇ ଲୁଚେଇ ଖାଇଦବ ନା, କେହି ଜାଣିପାରିବେନି? ନା ନା, ଆକ୍ଚୁଆଲି ଲୁଣ ଲଙ୍କା ସେଦିନ ଭଗବାନଙ୍କ ଦୟାରୁ କେବେ ଆସିନି ଏପର୍ଯ୍ୟନ୍ତ, ଆଗକୁ ବି ନ ଆସୁ ଯେ ଲଙ୍କା ଲୁଣ ଲଗେଇକି ଭାତ ଖାଇବା ପାଇଁ ପଡ଼ିବ। ଆଜି ବହୁତ ଭଲ ଭଲ ଆଇଟମ୍ ଅଛି। ମାଛ, ଆଉ ଏଇଟା ମାଛ ମାଇ ଗଡ୍! ମସଲା ଦେଇକି ମାଛ ଫ୍ରାଏ ହେଇଛି। ଏଇଟା ହେଉଛି ଚିକେନ୍, ଏଇଟା ଆମର ଆମ୍ବୁଲ ଖଟା, ଆଉ ଏଇଟା ହେଉଛି ବାଇଗଣ ଫ୍ରାଏ ହେଇଛି। ଏଇସବୁ ଆଇଟମ୍ ଦେଖିକି ଆଉ ଆଜି ଗରମ ଭାତ ଇଚ୍ଛା ହେଲାନି। ବର୍ଷା ଅବଶ୍ୟ ବହୁତ ଜୋର ଉଠେଇଲାଣି, ଘଡ଼ଘଡ଼ି ମାରୁଛି, କିନ୍ତୁ ମୁଁ କହିଲି ଟିକେ ପଖାଳ ଆଜି ଖାଇଦେବା ଆଉ ମାଡ଼ କରିଦେବା ପଖାଳ ଆଉ। ପଖାଳକୁ ଆଇଁଷ। ପଖାଳକୁ ମାଛଟା ଦେଖିକି ମୁଁ ଆକ୍ଚୁଆଲି ପଖାଳଟା ମୁଁ କହିଲି ଖାଇଦେବି ଆଜି ଟିକେ ପଖାଳ। ମୋର ଏମିତିରେ ବି ପଖାଳ ଭଲ ଲାଗେ ଦିନ ବେଳେ ଖାଇବା ପାଇଁ, ସକାଳିଆ ଏତେ ମୁଁ ଖାଏନି। ତାମାନେ ଭୋକ ବି ଜୋରେ ଲାଗୁଥିବ ନା? ହୁଁ, ଭୋକ ମାନେ ଆଉ ମାଇ ଗଡ୍, ପୁରା ଗୋଟା ମାଛଟା ଖାଇ ଦଉଛି ରେ। କଣ୍ଟା ଥିବ ବି। କଣ୍ଟା କ'ଣ ହବ, ଚୋବେଇ ଦେଇ ଗିଳିଦେବା ଆଉ। ବଢ଼ିଆ ଲାଗୁଛି। ଆସନ୍ତୁ ମୋ ସହିତ କିଏ କିଏ ଏମିତି ଖାଇବ ପଖାଳ, ମାଛ, ଚିକେନ। ତମେ ଏତିକି ଧରିକି କେତେ ଲୋକ ଖାଇବେ କିରେ? ଯେତେ ଲୋକ ସେ ଆହୁରି ଅଛି। ଭାତ ପାଇଁ ରହିବ ତ? ଏଇଟା ତ ଖାଲି ଖାଲି ଖାଇକି ସାରିଦେଲଣି। ନା ନା, ହେଇଯିବ, ଆସୁନ। ନାଇଁ ନାଇଁ, ମୁଁ ଭାବେ ଖାଏନି, ତମେ ଖାଅ। ହଉ, ବାଏ ବାଏ।